अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। सर सर अरे ठेला बेला ये मत सर हाथ गुड़ा खंडिया खबर गिलानी जो बहुत कांदु छे हम गटे जल्दी बाहर कंदु सर ठीक है अपेक्षा करो कौन हला अबे अपेक्षा करू हम साधारण लोग अबे कितना असुविधा रहू जो हम असुविधा न बुझे वीडियो किरे हमारा मन भाई गाड़ी मगे देले प्रिया प्रिया तो कितने बड़े पड़ेगा शाशु घर लोक स्पेशल कार मगे ସେମାନେ ସେଇଥିରେ ପଳେଇଛନ୍ତି ଅସମ୍ଭବ ମୋ ଝିଅ ମତେ ଛାଡି ଦେ ଏକା କେବେ ବି ଯାଇ ନଥିବ ଆପଣଙ୍କର ଯଦି ବିଶ୍ୱାସ ହଉନି ତାହେଲେ ମୋ ସହିତ ଆସୁନାହାନ୍ତି ଦେଖିବେ ଆସନ୍ତୁ ଆସନ୍ତୁ ସେଇପଟେ ଦେଖନ୍ତୁ ଦେଖୁଛନ୍ତି ତ ପ୍ରିୟା ଯାଉଛି ସତରେ ଆଣ୍ଟି ଆପଣଙ୍କୁ ଦେଖିକି ନା ମତେ ଭାରି ଦୁଃଖ ଲାଗୁଛି ସେମିତି କେମିତି କରିପାରିଲା ମୁଁ ନିଜେ ବି ବୁଝିପାରୁନି ମୁଁ ତ ଭାବିପାରୁନି ଆପଣଙ୍କୁ ସାଙ୍ଗରେ ନ ନେଇ ସେ ଯାଇପାରିଲା କେମିତି କେମିତି ଗାଡ଼ିରେ ବସିବା ପୂର୍ବରୁ ନିଜ ମା କଥା ଭାବିଲାନି ଯାହା ପାଇଁ ଆଜି ସେ ଭିଡ଼ିଓ ହେଇପାରିଛି हेलो हेलो अभिनव त्रिपाठी हाँ मैडम कहतु मु आपण फोन को ही अपेक्षा करी गुड मो फोन को जमी तुम अपेक्षा कर जिते जहाँ कौच करुच से मत बहुत भल लगुच आपत जो मो कथा एत बुझुं मो ख्याल रखिंट मुण कथा बुझी यहाँ केमती हम से मो द्वारा हेनी ना बास बास एत मस्का मार दरकार ना तुम्हारे कौन सी लाभ हेनी लाभ सेतेबेले हबो जेतेबेले तमे मो काम करि दबो कोंतु ना मैडम आपण कर मु सब काम करिया को रेडी आपण खाली ऑर्डर देले सब हे जीव ताहले सुनो आपण चिंता करंतु नि मैडम कामटा हे जीव भाई ये जल्दी गाड़ी चला प्लीज ए परकणोटा ए देखा लाइसेंस ए छाड़ तो जीवा दे ए बैरिकेड हटा टू भिड़ो मैडम आछंती अच्छा ताले प्रिया मैडम आसुछन्त अबे थाउ थाउ वीडियो प्रिया मैडम मोर होउछन् चिन्हा तांको गाड़ी रहिले तांको सहित दीपद कथा हेजिबा टक अरे मु तो भावुथिली गाड़ी रे प्रिया मैडम थी किंतु गाड़ी रे तो सी नांती केवल तंकर परिवार लोक अच्छा ता माने सरकारी गाड़ी को तंकर से पर्सनल कम यूज कर कथा कौन विष्णु बाबू एमती तो प्रिया मैडम तंकर नीति और आदर्श उपर बड़ बड़ कथा कहते ओहो एबे बुझी पारी से भाषण खाली बाहर लोक सरकारी गाड़ी को पर्सनल कम यूज करवा एटा गोटाए बड़ भूल सेटा बोधे सी तांको परिवार लोक को कहवापी भूली जाइए ना तापरे
ଏମିତି ଗୋଟେ ବଡ଼ ଭୁଲ କାମ ହେଉଛି ଯେତେବେଳେ ମୁଁ ଏସବୁ ଦେଖି ଚୁପ୍ ହେଇ ରହିପାରିବି କିଛି ନା କିଛି ତ ନିଶ୍ଚୟ କରିବି ଦେଖନ୍ତୁ ଇନ୍ସପେକ୍ଟର ମୁଁ ଜାଣିଛି ଆପଣ ଆମକୁ ଶତ୍ରୁ ବୋଲି ଭାବ ସେଇଥିପାଇଁ ପୁରୁଣା ରାଗ ସବୁ ସୁଚାଇବାକୁ ଚାହୁଁଛନ୍ତି କିନ୍ତୁ ଏବେ ନୁହଁ ପ୍ଲିଜ୍ ଆଉ କେବେ କାହିଁକି ନା ମାମାକୁ ଯେତେ ଜଲ୍ଦି ହସ୍ପିଟାଲରେ ପହଞ୍ଚିବାକୁ ହେବ ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ ୱେଟ୍ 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 କ'ଣ ହେଇଛି କ'ଣ ହେଇଛି ତୁମ ମାମା କ'ଣ ଓ ଆଚ୍ଛା ଆଚ୍ଛା ମୁଣ୍ଡରେ ତାହେଲେ ଆଘାତ ଲାଗିଛି ଏ ଆଗରୁ ଥରେ ଏମିତି ହେଇଥିଲା ନା ଯେଉଁଥିରେ ସେ ମାନସିକ ଭାରସାମ୍ୟ ହରେଇ ବସିଥିଲେ ଲାଗୁଛି ଇଏ ବୋଧେ ପୁଣି ମାନସିକ ରୋଗୀ ପାଲଟିଯିବେ ଇଆଡ଼ୁ ସାଡ଼ୁ ଗପିବେ ଆରେ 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 ଆଜି ବିଷ୍ଣୁ ପାଣ ସିଂହ ହିରୋରୁ କେମିତି ଜିରୋ ହେଇଯାଇଛନ୍ତି ମୁହଁରୁ କିଛି କାଇଁ କଥା ବାହାରୁନି ଆରେ ମୋ କଥା ଶୁଣି କାଇଁ ଟିକେ ବି ତ ରାଗୁନ କାଲି ତ ପୁରା ଭାରି ଗରମ ଦେଖାଉଥିଲ କଲର ଧରି ମାରିବାକୁ ହାତ ବି ଉଠାଉଥିଲ ଆଜି କ'ଣ ଆଉ ମାରିବନି ମାରୁନ ଓହୋ ଲାଗୁଛି ବୋଧେ ତମର ଆଜି ଟିକେ ମାତୃପ୍ରେମ କମିଯାଇଛି ସେଇଥିପାଇଁ ତମ ମାଆକୁ ଇନସଲ୍ଟ କଲା ଭଳି କିଏ କ'ଣ କହିଲେ ତମକୁ ବାଧୁନି କି ମୁହଁରୁ କଥା ବାହାରୁନି କ'ଣ ହେଇଛି ଆପଣ କାନ୍ଦୁଛନ୍ତି କାହିଁକି ଭିଡ଼ ଭିତରେ ଚାକିରୁ ଦେଖି ମୋ ପିଲାର ବେହୋସ ହେଇଯାଇଛି ସାହାଯ୍ୟ କରୁନାହାନ୍ତି ଅଫିସର ଅଫିସର ୟେସ୍ ମ୍ୟାଡମ୍ ଏସବୁ କ'ଣ ହଉଛି ଆମ ଡ୍ୟୁଟି ଲୋକମାନଙ୍କ ସୁବିଧା ଅସୁବିଧା କଥା ବୁଝିବା ଯଦି ମୁଁ ମଗେଇଲେ ଗାଡି ଆସିପାରିଲା ତାହେଲେ ଆମ୍ବୁଲାନ୍ସ ବି ତ ଡକେଇ ହବ ନା ଇମିଡିଏଟ୍ ଆମ୍ବୁଲାନ୍ସ ମଗା ଆଉ ଯୋଉ ଯୋଉମାନେ ଏଠି ଇଞ୍ଜୋର୍ଡ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲ ପଠେଇବାର ବ୍ୟବସ୍ଥା କର ଡ୍ୟୁଟିରେ ନେଗ୍ଲେକ୍ଟ ହବାଟା ମୁଁ ଜମା ବି ଲାଇକ୍ କରେ ଜଲ୍ଦି ଯାଆନ୍ତୁ ଓକେ ମ୍ୟାମ୍ ମ୍ୟାଡମ୍ ମୁଁ ତ ଭାବୁଥିଲି ଆପଣ ଚାଲି ଯାଇଛନ୍ତି ଆପଣ ଏଠି ଅଛନ୍ତି ଆପଣ ସାହାଯ୍ୟ କରିବା ବହୁତ ବହୁତ ଧନ୍ୟବାଦ ଏଇଟା ତ ମୋ କର୍ତ୍ତବ୍ୟ ଆପଣ ଏବେ ଜମା ବି ବ୍ୟସ୍ତ ହୁଅନ୍ତୁନି ଅଳ୍ପ ସମୟ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଯିବ ଏବେ ତ ଭିଡ଼ କମିଗଲାଣି କିନ୍ତୁ ମୁଁ ତ ମାଆକୁ କୋଉଠି ବି ଦେଖିବାକୁ ପାଉନି ସେ ଗଲା କୁଆଡ଼େ ହେ ମା ଦୁର୍ଗା ମୋ ମାଆର ଯେମିତି କିଛି ବି ନ ହୁଏ ସେ ଠିକ ଥାଉ Z5 पर पूरे एपिसोड्स देखें बिल्कुल फ्री अभी ऐप डाउनलोड करें।